ଜୟ ଶ୍ରୀକୃଷ୍ଣ। ଆଜିର ଲୋକମାନେ ଭରସା ଆଉ ବିଶ୍ୱାସକୁ କିଛି ମାନେ ହିଁ ବୁଝିନଥାନ୍ତି, ଯାହାକୁ ସେମାନେ ଗୋଟିଏ ମୁହୂର୍ତ୍ତରେ ହିଁ ଭାଙ୍ଗି ଦେଇ ଚାଲି ଯାଇଥାନ୍ତି। ତେଣୁ ଆସନ୍ତୁ ଜାଣିବା ଭରସା ଆଉ ବିଶ୍ୱାସ କିପରି ହେବା ଦରକାର। ତ ଭରସା କାଚ ପରି ହୋଇଥାଏ, ଏହା ଥରେ ଭାଙ୍ଗିଗଲେ ଆପଣ ଯେତେ ବି ଜଣନ୍ତୁ ଚେହେରା ଅଲଗା ଅଲଗା ପ୍ରକାରର ହୋଇଯାଏ। ଭରସା ନିଜ ଉପରେ ରଖିବା ତ ଏହା ତାକତ ବନିଯାଇଥାଏ, ଆଉ ଅନ୍ୟମାନଙ୍କ ଉପରେ ରଖିବା ତ ଏହା କମଜୋର ହୋଇଯାଇଥାଏ। ଆପଣ କେବେ ଠିକ୍ ଥିଲେ ତାହା କେହି ମନେ ରଖିନଥାନ୍ତି, କିନ୍ତୁ ଆପଣ ଯଦି ଭୁଲ ସାବ୍ୟସ୍ତ ହୁଅନ୍ତି ତ ତାକୁ ସମସ୍ତେ ମନେ ରଖିଥାନ୍ତି। ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ଏକ କାହାଣୀ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ବିଷୟବସ୍ତୁ ଉପରକୁ। ଥରେ ଗୋଟିଏ ଶିକାରୀ ଶିକାର କରିବା ପାଇଁ ଏକ ଜଙ୍ଗଲରେ ଯାଇ ପହଞ୍ଚିଲା। ସେ ତା'ର ତୀର ଉପରେ ବହୁତ ଭୟଙ୍କରର ବିଷ ଲଗାଇଦେଲା, ଆଉ ଶିକାରୀଟି ଲକ୍ଷ୍ୟ କରି ସେ ତୀରକୁ ଛାଡ଼ିଲା। କିନ୍ତୁ ଭାଗ୍ୟବଶତଃ ତୀରଟି ତା'ର ହାତରୁ ଖସିଯାଇ ଏକ ଗଛରେ ଯାଇ ଲାଗିଲା। ସେ ଗଛରେ ବହୁତ ଛୋଟ ଛୋଟ ପକ୍ଷୀ ଆଉ ଶୁଆଶାରୀମାନେ ଥିଲେ। ଯେମିତି ସେ ବିଷ ତୀର ଗଛରେ ଯାଇ ଲାଗିଲା, ସେ ଗଛ ଧୀରେ ଧୀରେ ଶୁଖିଯିବାକୁ ଲାଗିଲା, ଆଉ ସେ ଗଛରେ ଯେଉଁ ପକ୍ଷୀମାନେ ଥିଲେ ସମସ୍ତେ ଜଣେ ଜଣେ ଅନ୍ୟ ଏକ ଗଛକୁ ଯିବାକୁ ଲାଗିଲେ। କିନ୍ତୁ ସେ ଗଛର କୋରଡ଼ରେ ଗୋଟିଏ ବୁଢ଼ା ଶୁଆ ରହୁଥିଲା, ଯିଏ ବହୁତ ଧର୍ମାତ୍ମା ଆଉ ପବିତ୍ର ମନର ଥିଲା। ସବୁ ଛୁଆ ସେ ଗଛକୁ ଛାଡ଼ି ଚାଲିଯିବା ପରେ ସେ ବୁଢ଼ା ଶୁଆଟି ସେ ଗଛକୁ ଛାଡ଼ି ଜମା ବି ଛାଡ଼ି ଯାଉନଥିଲା। ଖାଲି ଖାଦ୍ୟ ସଂଗ୍ରହ କରିବାକୁ ଯାଉଥିଲା ଆଉ ପୁଣି ଆସି ସେଇ ଗଛ କରରେ ରହୁଥିଲା, କିନ୍ତୁ ସେ ଗଛକୁ ଛାଡ଼ିଯିବାକୁ ତୟାର ନଥିଲା। ବୁଢ଼ା ଶୁଆର ସାଥୀମାନେ ସବୁଦିନ ଆସି ତାକୁ ବୁଝାଇଥାନ୍ତି କି ଏ ଗଛ ଶୁଖିଗଲାଣି, କେଇ ଦିନରେ ତଳେ ପଡ଼ିଯିବ, ଆସ ଆଉ ଏକ ଗଛରେ ରହିବ। କିନ୍ତୁ ସେ ବୁଢ଼ା ଶୁଆଟିର ସେଠୁ ଯିବାର ମୋଟେ ଆଗ୍ରହୀ ନଥିଲା। ଏ କଥାଟି ଯାଇ ଦେବରାଜ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା। ତାଙ୍କୁ କୁହାଗଲା କି ଗୋଟେ ଶୁଆ ଅଛି ଯିଏ ସେ ଗଛରେ ରହୁଛି, କିନ୍ତୁ ସେ ଗଛରେ ବିଷଜଳ ତୀର ବାଜିବା କାରଣରୁ ସେ ଗଛଟି ଧୀରେ ଧୀରେ ଶୁଖିଯିବାକୁ ଲାଗିଲାଣି। ସେ ଶୁଆଟି ସେ ଗଛ ଛାଡ଼ି ଜମା ବି ଯାଉନି, ସେଇଠି ରହିଛି ଆଉ ଖାଲି ଖାଦ୍ୟ ସଂଗ୍ରହ କରି ପୁଣି ସେଠାକୁ ଫେରି ଆସୁଛି। ଏତିକି ଶୁଣି ଦେବରାଜ ଇନ୍ଦ୍ର ଜାଣେ ପ୍ରକଟ ଆପଣ ହେଲେ, ଧର୍ମାତ୍ମା ଅଟନ୍ତି ଆଉ ଆପଣଙ୍କର ମନ ପବିତ୍ର ଅଟେ। କିନ୍ତୁ ଯଦି ଆପଣ ଏ ଗଛ ଛାଡ଼ିକି ଆଉ କୌଣସି ଗଛକୁ ବି ନ ଯିବେ, କିଛି ଦିନରେ ଏ ଗଛ ତଳକୁ ଗଡ଼ିଯିବ। ଯେବେ ଆପଣଙ୍କ ପାଖରେ ବଡ଼ ବଡ଼ ଗଛ ଅଛି ଆଉ ସବୁ ଫଳମୂଳ ଅଛି, ତ ଆପଣ ଅନ୍ୟ କୌଣସି ଗଛକୁ କାହିଁକି ଯାଉନାହାନ୍ତି? ଏତିକି ଶୁଣି ଶୁଆ କହିଲେ, ମୋତେ କ୍ଷମା କରିଦେବେ, ଏ ଗଛ ମୋତେ ଜୀବନ ଦେଇଛି ଆଉ ଶିକାରମାନଙ୍କ ଠାରୁ ମୋତେ ରକ୍ଷା କରିଛି ଏବଂ ସବୁ ସମୟରେ ମୋର ସାଥିରେ ରହିଛି। ଏ କରଡ଼ ମୋର ଘର ଅଟେ, ଏଠାରେ ମୁଁ ପାଳିକି ଛୋଟରୁ ବଡ଼ ହୋଇଛି। ଏ ଗଛକୁ ଛାଡ଼ି ମୁଁ କେବେ ବି କୁଆଡ଼େ ଯିବିନି। ଏ ଗଛ ଉପରେ ଆଜି ସଙ୍କଟ ଆସିଛି ବୋଲି ତ କ'ଣ ମୁଁ ୟାକୁ ଛାଡ଼ି ଚାଲିଯିବି? ଏହା ମୁଁ କେବେ ବି କରିପାରିବି ନାହିଁ। ଶୁଆର ଏଭଳି କଥା ଶୁଣି ଦେବରାଜ ଇନ୍ଦ୍ର ବହୁତ ପ୍ରସନ୍ନ ହେଲେ ଆଉ କହିଲେ, ମାଗ ଯାହା ମାଗିବାର ଅଛି। ଶୁଆ କହିଲା, ମୋତେ ଖାଲି ଏତିକି ମାଗିବାର ଅଛି କି ଯେଉଁ ଗଛ ମୋତେ ଜନ୍ମ ଦେଇଛି ଆଉ ଯାହାକୁ ଆପଣ ମୋର ଜନ୍ମଭୂମି ବୋଲି କହିପାରିବେ ଆଉ ଯେଉଁଠି ମୁଁ ଛୋଟରୁ ବଡ଼ ହୋଇଛି, ବାସ୍ ଆପଣ ତାକୁ ସେମିତି ଭଲ କରିଦିଅନ୍ତୁ ଯେମିତି ଏ ଗଛ ପୂର୍ବରୁ ଥିଲା। ଦେବରାଜ ଇନ୍ଦ୍ର ଅମୃତରେ ସେ ଗଛକୁ ପୁନର୍ବାର ଠିକ୍ କରିଦେଲେ। ସେ ଗଛ ପୂର୍ବ ଭଳି ହୋଇଗଲା ଆଉ ପୁନର୍ବାର ସେ ଗଛରେ ଆସିକି ବାକି ଶୁଆମାନେ ରହିଲେ ଏବଂ ସେ ବୁଢ଼ା ଶୁଆଟି କିଛି କ୍ଷଣ ପାଇଁ ବଞ୍ଚି ରହିଲା ଆଉ ତାପରେ ମୃତ୍ୟୁବରଣ କରି ସ୍ୱର୍ଗ ପ୍ରାପ୍ତ କଲା। ଏ କାହାଣୀଟି ଆମକୁ ଏହା ହିଁ ଶିଖାଇଥାଏ ଯେ ଯେବେ ଯେଉଁ ମଣିଷର ଖରାପ ସମୟ ଆସିଥାଏ ତ ସେ ଭିତରୁ ଭାଙ୍ଗି ପଡ଼ିଥାଏ ଆଉ ତାକୁ କାହାର ସାହାରାର ଆବଶ୍ୟକତା ହୋଇଥାଏ। ଆଉ ଯଦି ଆପଣ ତାକୁ ସେହି ସମୟରେ ଛାଡ଼ି ଚାଲିଯିବେ ଏବଂ ତା ସହିତ କଥାବାର୍ତ୍ତା କରିବେ ନାହିଁ ଆଉ ମୁହଁ ମୋଡ଼ି ଆପଣ ସେଠାରୁ ଚାଲିଯିବେ, ତ ଆପଣଙ୍କ ଠାରୁ ଖରାପ କେହି ହୋଇନଥାନ୍ତି। କାହିଁକି ନା ଆପଣ କାହାର ସୁଖରେ ସାଥ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ଅନ୍ୟର ଦୁଃଖରେ ସବୁବେଳେ ସାଥ ଦେବା ଜରୁରୀ ହୋଇଥାଏ। ତ ବନ୍ଧୁ, ଏଇ ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।